ମୁଁ ଗୋଟେ ଜାଗାକୁ ଯାଇଥିଲି କୁଆଖିଆ ପାଖରେ ଗୋଟେ ଗାଁ ଅଛି ଜଣେ ଡ୍ରାଇଭର ଘରକୁ ଆଜ୍ଞା ସେଠି ମୁସଲମାନ ଆଣିକି ଦେଲେ ମାଂସ ତରକାରୀ ଆମେ ଖାଇଲୁ ନା ସେ ଗାଁରେ ବ୍ରାହ୍ମଣକୁ ଘରେ ଆଣିକି ଦେଲେ ସିଏ ବି ଖାଇଲେ କାରଣ ସେଠି ଗୋରୁ ମରା ହୁଏ ନା ଭଦ୍ରକରେ ଯେଉଁ ଦଙ୍ଗା ହେଲା ସେ ଲୋକ ତାଙ୍କ ଘରେ ଥିଲେ ସେ ଗାଁ ଭିତରେ ସବୁ ମୁସଲମାନ ଥିଲେ କୋଉଠି ବାହାରକୁ ଯାଇନଥିଲେ ଦଙ୍ଗା ବର୍ତ୍ତମାନ ଭାଇ କହିଲେ ଆଜ୍ଞା ହିନ୍ଦୁ ଚାରା ସିଏ ଭାଇଚାରା ଯେଉଁ ସମ୍ପର୍କ ଭାରତ ବର୍ଷରେ ସ୍ପେଶାଲି କଟକରେ ସେ ଜିନିଷ ଆଜି ଆଉ ନାହିଁ ଲୋକ କହୁଥିଲେ ଯେ କଟକର ଭାଇଚାରାର ସହର ଓ 1000 ବର୍ଷ ସହରରେ ଆଜି ପର୍ଯ୍ୟନ୍ତ ଦିନେ ଏ ଦଙ୍ଗା ଏମିତିଆ ହେଇନଥିଲା ଆଉ ବର୍ତ୍ତମାନ ସେ ଦଶହରାରେ ଏଇ ଜିନିଷ କଲେ ମେଢ଼ରେ ବସାଣରେ ଯଦି କାଳୀ ପୂଜା ଆଉ ବାଲିଯାତ୍ରାରେ ୟାର ପ୍ରଭାବ ପଡ଼େ ତାହେଲେ କ'ଣ ହେବ ଆପଣ ଗଭର୍ଣ୍ଣମେଣ୍ଟ ସମ୍ଭାଳି ପାରିବ ତ ମୋହନ ବାବୁ ସରକାର ମୁଁ ପର୍ଟିକୁଲାର ପଠେଇଲେ ପୋଲିସ ବାଲା ଯେ ବାରମ୍ବାର ଯୋଉଠି ବିଦ୍ୟାଧରପୁର ଯେତେବେଳେ ବିଦ୍ୟାଧରପୁର ରାଲି ବାହାରିଲା ସେମାନେ ଜାଣିପାରିଲେନି ଦରଗା ବଜାରରେ ଯାଇପାରିଲେ ତାହେଲେ ଆଙ୍କର ଇଣ୍ଟେଲିଜେନ୍ସ କ'ଣ କାମ କରୁছে ସେ ଜାଣିଥିବେ ଯଦି ଗଲେ ଯଦି ଆକ୍ସନ ନେବାର ଠିକ୍ ଭାବରେ ନିଅ ଛାଡ଼ିଦିଅ ଦୋଷୀକୁ ଉପଯୁକ୍ତ ଦଣ୍ଡ ଦିଆଯାଉ ତାହେଲେ ଲୋକ ଶାନ୍ତ ରହିବେ ହିନ୍ଦୁମାନେ ସହନଶୀଳ ଭାଇ ଶାନ୍ତ ଲୋକ ସେମାନେ ଏତେ ଶୀଘ୍ର ପ୍ରତିକ୍ରିୟା ପ୍ରକାଶ କରନ୍ତି ନାହିଁ ହଁ ଅଛି ନା ରାବଣ ହିନ୍ଦୁ ଥିଲା ରାବଣଙ୍କ ସାଙ୍ଗେ ସାଙ୍ଗେ ମାରିଥିଲା ଶୁଣନ୍ତୁ ଆଜ୍ଞା ଶୁଣନ୍ତୁ ରାବଣ କାଖରେ ଦେବାଦେବୀକୁ ଜାକିଥିଲା ରାବଣ ଜାଣିଥିଲା ନଷ୍ଟ ବ୍ରାହ୍ମଣ ମୁଁ ଏହା କଲେ ହିଁ ମୋର ଏହା ହେବ ସେ ମୁକ୍ତି ହେବା ପାଇଁ ସେ ତାକୁ ହରଣ କରିଥିଲା ସେଇଟା କାହିଁ ଆପଣ ଭାବୁନାହାନ୍ତି ମୁଁ ଫାଇନାଲ ଏହା ଚାହେଁ ଯେ ଦୋଷୀକୁ ଉପଯୁକ୍ତ ଦଣ୍ଡ ଦିଆଯାଉ ଆଉ ଏ ଜିନିଷ ଜାଗାରେ ନ ହଉ ଆଉ ୟାର କୌଣସି ପ୍ରଭାବ କାଳୀ ପୂଜା କି ହଁ ଆଜ୍ଞା ୟୁପିରେ ଯାହା ହେଉଛି ଯଦି ମାନସିକତାର ପ୍ରଭାବ ଯାହା ଆଇ ଲଭ୍ ମହମ୍ମଦ କହିଲେ ଇଏ ଆଇ ଲଭ୍ ମାନେ ମହାଦେବ କହିଲେ ତେଣୁ ଏଇଟା ଚାଲୁଛି ସବୁ ଯେ ମୁସଲମାନ ସେଇଆ ତା ନୁହେଁ ସବୁ ମୁସଲିମ ସେଇଆ ନୁହନ୍ତି ମୁଁ ଗୋଟେ ଜାଗାକୁ ଯାଇଥିଲି କୁଆଖିଆ ପାଖରେ ଗୋଟେ ଗାଁ ଅଛି ଜଣେ ଡ୍ରାଇଭର ଘରକୁ ଆଜ୍ଞା ସେଠି ମୁସଲମାନ ଆଣିକି ଦେଲେ ମାଂସ ତରକାରୀ ଆମେ ଖାଇଲୁ ତାଙ୍କ ନା ସେ ଗାଁରେ ବ୍ରାହ୍ମଣକୁ ଘରେ ଆଣିକି ଦେଲେ ସିଏ ବି ଖାଇଲେ କାରଣ ସେଠି ଗୋରୁ ମରା ହୁଏ ନା ଯେତେବେଳେ ଭଦ୍ରକରେ ଶୁଣନ୍ତୁ ଆଜ୍ଞା ଭଦ୍ରକରେ ଯେଉଁ ଦଙ୍ଗା ହେଲା ସେ ଲୋକ ତାଙ୍କ ଘରେ ଥିଲେ ସେ ଗାଁ ଭିତରେ ସବୁ ମୁସଲମାନ ଥିଲେ କୋଉଠି ବାହାରକୁ ଯାଇନଥିଲେ ଦଙ୍ଗା ବେଳେ ଯେଉଁ ଅଗ୍ନି କ୍ଷେପଣାସ୍ତ୍ର ପାଇଁ ଇଣ୍ଡିଆ ଆଜି ଘେଲେଇ ଦେଖାଉଛି ଆଜ୍ଞା ସିଏ ବି ସେ ପଠାଣ କରିଥିଲେ ସେ ବି ମୁସଲିମ ଏପିଜେ ଅବଦୁଲ କାଲାମ ସେ ଯୋଉଠି ପଢ଼ନ୍ତୁ ଆଜ୍ଞା ସେ ତ ସବୁ ପଢ଼ୁଥିଲେ ଗୀତା ପଢ଼ୁଥିଲେ ଭାଗବତ ପଢ଼ୁଥିଲେ କୋରାନ ପଢ଼ୁଥିଲେ ସବୁ ପଢ଼ୁଥିଲେ ଏମାନେ ପଢ଼ିବା କଥା ମୁଁ ବା କହିଲି ଆଜ୍ଞା 100କୁ 100 ମୁସଲିମ ସେଇଆ ନୁହନ୍ତି ସେ କଥା ମୁଁ କହିପାରିନି 10 ଜଣଙ୍କ ପାଇଁ 5 ଜଣ ବି ଜଣେ ବି ହେଇପାରେ କାହା ପାଇଁ ବି ଆଜ୍ଞା ଏ ଜିନିଷ ହେଉଛି।